ବଞ୍ଚି ଥାଉ ଥାଉ ଘୋଷଣା କରିଦେଲେ ମୃତ। ତେବେ ଇଏ ଡାକ୍ତର ନୁହନ୍ତି, ଯଦି ଡାକ୍ତର ହୋଇଥାନ୍ତେ ନିଶ୍ଚିତ ଭାବେ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ମାଡ଼ ଖାଇଥାନ୍ତେ। ହେଲେ ଏଠି ବଞ୍ଚିଥିବା ଲୋକଟିକୁ କାଗଜପତ୍ରରେ ମାରିଦେଇଛନ୍ତି ସରକାରୀ ବାବୁ। ଏଭଳି କଥା ଶୁଣିବା ବେଳକୁ ହିଁ ଆଶ୍ଚର୍ଯ୍ୟ ଲାଗୁଛି ନା, କିନ୍ତୁ ଜଣେ ବ୍ୟକ୍ତିଙ୍କ ସହ କିଛି ଏପରି ହୋଇଛି ଯେଉଁ ଘଟଣା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣଙ୍କ ବଞ୍ଚି ଥାଉ ଥାଉ ତାଙ୍କୁ ସରକାରୀ ସ୍ତରରେ ମୃତ ଘୋଷଣା କରାଯାଇଛି। ଏହା କେମିତି ସମ୍ଭବ ହେଲା ସେ ନିଜେ ବି ବୁଝିପାରୁନାହାନ୍ତି। କାଳିଆ ଯୋଜନାରେ ଆସୁଥିବା ଟଙ୍କା ପାଇବା ପାଇଁ ବହୁତ ଘୁରି ବୁଲିଲେ, କିନ୍ତୁ ତାଙ୍କ ଦୁଃଖ କେହି ବି ଶୁଣିଲେନି। ଶେଷରେ ଅନଲାଇନରେ ତାଙ୍କ ନାଁ ଖୋଜିଥିଲେ ଆଉ ମୋବାଇଲରେ ଆସିଥିବା ତଥ୍ୟ ଦେଖିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ଅନଲାଇନରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏଭଳି ତଥ୍ୟ ଦେଖିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବ୍ୟକ୍ତି। ରାଜ୍ୟରେ ଥିବା କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା କୃଷକଙ୍କ ଆର୍ଥିକ ମାନଦଣ୍ଡ ଉନ୍ନତ ହେବା ସହ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଆୟ ବୃଦ୍ଧି ହେଉଛି। ରାଜ୍ୟର 47,89,000 ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାର ଲାଭ ପାଉଛନ୍ତି। କେତେକ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ସମାନ ଭାବେ ଏପରି ଏକ ଘଟଣା ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏଠାକାର ଗୟଳ ପଡ଼ିଆ ଗାଁର ଏକନ ପାତ୍ରଙ୍କ ପୁଅ କାଳନ୍ଦୀ ପାତ୍ର କାଳିଆ ଯୋଜନାର ହିତାଧିକାରୀ। କାଳିଆ ଯୋଜନା ଆରମ୍ଭ ହେବା ଠାରୁ ମାତ୍ର 2 ଥର ସେ ଏହି ରାଶି ପାଇଛନ୍ତି, କିନ୍ତୁ ପରେ ତାଙ୍କୁ ଆଉ କାଳିଆ ଟଙ୍କା ମିଳିନଥିଲା। ତାଙ୍କୁ କାହିଁକି ଏଥିରୁ ବଞ୍ଚିତ କରାଗଲା ସେ ବିଷୟରେ ଜାଣିବା ପାଇଁ ସେ କୋରେଇ ବ୍ଲକର କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କୁ ଯେଉଁ ଉତ୍ତର ମିଳିଲା ସେଥିରେ ସେ ସନ୍ତୁଷ୍ଟ ହୋଇପାରିଲେନି। ବାଧ୍ୟ ହୋଇ ଅନଲାଇନରେ ସର୍ଚ୍ଚ କରିଥିଲେ, ସେଥିରୁ ଯେଉଁ ତଥ୍ୟ ମିଳିଥିଲା ତାହା ଦେଖିବା ପରେ ସେ ହତବାକ୍ ହୋଇଯାଇଥିଲେ। ଅନଲାଇନ୍ ତଥ୍ୟରେ ତାଙ୍କୁ ମୃତ ବୋଲି ଦର୍ଶାଯାଇଛି, ଯେଉଁଥିପାଇଁ ସେ କାଳିଆ ଯୋଜନାରେ ମିଳୁଥିବା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଆମର ସରକାର ତରଫରୁ ଯେଉଁ 2019 ଆମର ଯେଉଁ କାଳିଆ ଯୋଜନା ଆରମ୍ଭ କରିଥିଲେ ସରକାର ତରଫରୁ, ସେ ସରକାର ପରେ ମୁଁ ଆବେଦନ କରିଥିଲି ଏବଂ ଆବେଦନଟା ମୁଁ ପ୍ରଥମ ପର୍ଯ୍ୟାୟ ସେହି ବର୍ଷ ଭିତରେ ଥରେ ମୁଁ ପାଇଛି କାଳିଆ ଯୋଜନାରୁ, ଆଉ ତାପରେ ମୁଁ କାଳିଆ ଯୋଜନା ପାଇନାହିଁ। ତେଣୁ ଏଇଠୁ ମୁଁ ତଦନ୍ତ କରି ଜାଣିଲି, ଯାଇକି ପହଞ୍ଚିଲି ଆମର ବ୍ଲକ କୋରେଇ ବ୍ଲକରେ ପହଞ୍ଚିଲି, ଅଧିକାରୀଙ୍କୁ ପଚାରିଲି, ବିଡ଼ିଓଙ୍କୁ ବି ମୁଁ ବାରମ୍ବାର ଯାଇ ଫେରିଛି, ମୋ କଥା କିଏ ଶୁଣିଲେ ନାହିଁ। ତେଣୁ ମୁଁ ଏମିତି ସବୁ ଲୋକ ଯେତେବେଳେ ପାଇଲେ, ତେଣୁ ମୁଁ ବାଧ୍ୟ ହୋଇକି ଆସି ଜନସାଧାରଣ କେନ୍ଦ୍ରରେ ଯେତେବେଳେ ମୁଁ ଚେକ୍ କଲି ମୁଁ କାହିଁକି କାଳିଆ ଯୋଜନାରୁ ବଞ୍ଚିତ ହେଲି, ସେ ଯୋଜନାରେ ମୁଁ ଦେଖିଲି ଯେ ସରକାରୀ ଏ କାଗଜପତ୍ରରେ ମୋତେ ମୃତ ଘୋଷଣା କରାହେଇଛି। ତେଣୁ ମୁଁ ମୃତ ଘୋଷଣା କାଳିଆ ମୁଁ ନିଜେ ମୁଁ ଯେଉଁ ମୃତ ଘୋଷଣା କରିଛନ୍ତି ମୁଁ ଆଉ ଜାଣିପାରୁନି। ଏବେ କାଳିନ୍ଦୀ କରିବେ କ'ଣ? କାଳିଆରୁ କାଳିନ୍ଦୀଙ୍କୁ ବାଦ ଦେବା ପାଇଁ କିଏ ଚକ୍ରାନ୍ତ କଲା? ଏମିତି ଅନେକ କଥା ତାଙ୍କ ମୁଣ୍ଡକୁ ଆସୁଛି। ଏନେଇ ବ୍ଲକ ଅଧିକାରୀମାନଙ୍କୁ କହି କହି ଥକିଗଲେଣି। ସମସ୍ତେ ଖାଲି ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କାମ ହେଉନାହିଁ। ତେଣୁ କାଳିନ୍ଦୀ ଯାଜପୁର ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ତେଣୁ ମୁଁ ବାଧ୍ୟ ହୋଇ ଏଇ କାଗଜପତ୍ର ଅନୁସାରେ ମୁଁ ସମସ୍ତଙ୍କୁ କହିଲି, କେହି ଆଉ ବୁଝିଲେନି। ବାଧ୍ୟ ହୋଇ ମୁଁ ଆପଣଙ୍କୁ ଯେଉଁ କଥା ଆଲୋଚନା ମୁଁ କରିଥିଲି ବାରମ୍ବାର ବି ମୁଁ ଫେରିଛି ସବୁ କ୍ଷେତ୍ରରେ। ତେଣୁ ମୁଁ ଆପଣଙ୍କୁ ଏତିକି ଜିଲ୍ଲାପାଳଙ୍କୁ ନିବେଦନ କରୁଛି, କାଳିଆ ଯୋଜନାରେ
मो ना कालिया कालिया योजना रे कालिया को मृत घोषणा जो कराई कागज पत्र रे मु निवेदन करूची जिलापाल को यार सत्यासत तदंत करी मोर प्राप्य जो सरकार तरफ रु पाइले आम चाषीवादी छुआ तेणु आम चाष कले आम भात खाऊ तेणु कालिया योजना आम बहुत उपकारिता मिलूँ समस्त मिलू किंतु मत न मिलवर मु अनुरोध करुच्ची ये तार केमती सत्यासत कर मत योजन मत निजुक्ति कले मु चिरोपकृत होबि। जदि कौनसी त्रुटि जोगु सरकारी खातापत्र रे एभली घटी थाए तेबे तो माफ करि हेबो आउ जदि जानी सुनी षडयंत्र करी कालंदी को कागज पत्र रे मारी दिया जाय थाए तेबे एहा एक अपराध तेणु प्रशासनिक अधिकारी तुरंत एथिप्रति दृष्टि देई कालंदी को सरकारी कागज पत्र रे बंचाई दियंतु। तेबे एठी कहि रखिबाकु चाहिबु जे विभिन्न सरकारी योजना रे एभली त्रुटि विच्युति सह षडयंत्र भी करा जाउछि जहाकु तदारक करिबा प्रशासनिक अधिकारीक दायित्व। जाजपुर रोड रु विश्वजित करंक रिपोर्ट के न्यूज ओडिसा।